ଦେଓଗାଁ ଥାନା ବନ୍ଧପଡ଼ା ଫାଣ୍ଡି ଅନ୍ତର୍ଗତ ବନ୍ଧପଡ଼ା ଅନ୍ତର୍ଲା ରାସ୍ତାରେ କିଛି ଦିନ ତଳେ ହୋଇଥିବା ଡକାୟତି ଘଟଣାରେ ଦେଓଗାଁ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚଳାଣ କରିଛି। ସୂଚନା ଅନୁସାରେ ଗତ 15 ତାରିଖରେ ପୁଇଁତଳା ଥାନା ବହଲପଦର ଗାଁର ବ୍ୟାସଦେବ ସାଣ୍ଡ ବଲାଙ୍ଗୀର ଆକ୍ସିସ୍ ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଆସିଥିଲେ। ବ୍ୟାଙ୍କରୁ ଉଠାଇବା ନଗଦ 90,000 ଟଙ୍କା ଧରି ନିଜ ଶ୍ୱଶୁର ଘରକୁ ଯାଉଥିଲେ। ସେହି ସମୟରେ ବନ୍ଧପଡ଼ା ଫାଣ୍ଡି ଅନ୍ତର୍ଗତ ଅନ୍ତର୍ଲା ରାସ୍ତାରେ ଲୁଟ୍ ଶିକାର ହୋଇଥିବା ନେଇ ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଦେଓଗାଁ ପୋଲିସ ତଦନ୍ତ କରିବା ପରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚଳାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଇନ୍ଦିରା ନଗରର ଗରିବ ପାଣ୍ଡେ, ଇଚ୍ଛାପଡ଼ାର ଆକାଶ ସାଣ୍ଡ, ଦେଓଗାଁ ଥାନା ବନ୍ଧପଡ଼ା ଫାଣ୍ଡି ସିନ୍ଦିଜୋର ଗାଁର କାହ୍ନା ବଗର୍ତ୍ତି ଓ ଡୁମେରଜୋର ଗାଁର ସୁରେନ୍ଦ୍ର କୁଅଁର। ସେମାନଙ୍କ ନିକଟରୁ ଟିଭିଏସ୍ ଆପାଚେ, ବଜାଜ ପଲ୍ସର 2ଟି ବାଇକ୍, 6ଟି ମୋବାଇଲ ଫୋନ୍, ନଗଦ 2,770 ଟଙ୍କା ସହ କିଛି ଲୁଟ୍ପାଟର ବ୍ୟବହୃତ ସାମଗ୍ରୀ ମିଳିଥିବା ଜଣାପଡ଼ିଛି। ଦେଓଗାଁ ଥାନା କେସ୍ ନମ୍ବର 199/21 ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚଳାଣ କରିଛନ୍ତି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବାର୍ଗେଙ୍କ ରିପୋର୍ଟ, ଉତ୍କଳ ଖବର।